ରାଜ୍ୟରେ 3453 ଟିକାକରଣ କେନ୍ଦ୍ରରେ ଟିକାକରଣ ଚାଲିଛି। ସେଥିରୁ 1191ଟି କେନ୍ଦ୍ରରେ 15-18 ବର୍ଷ ପାଇଁ ଟିକା ଦିଆଯାଉଛି। ଏହି ବର୍ଗରେ 342,332 ଜଣଙ୍କୁ ଟିକା ଦିଆଯାଇଛି। ଏହାରି ଭିତରେ ପ୍ରଥମ ଡୋଜ୍ 91% ଲୋକଙ୍କୁ ଦିଆଯାଇଛି। ସେଥିମଧ୍ୟରୁ ଦ୍ୱିତୀୟ ଡୋଜ୍ ନେବା ପାଇଁ ସମୟ ହୋଇଥିବା ଲୋକଙ୍କ ମଧ୍ୟରୁ 90% ଲୋକ ନେଇସାରିଛନ୍ତି। ଆସନ୍ତା 10 ତାରିଖରେ ଆରମ୍ଭ ହେବ ପ୍ରିକସନ୍ ଡୋଜ୍। ସମ୍ମୁଖ ଯୋଦ୍ଧା, ବିଭିନ୍ନ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍। ଯିଏ ଯେଉଁ ଡୋଜ୍ ନେଇଥିବ ସେହି ଟିକା ନେବେ। ଚାରିଆଡ଼େ କରୋନା ବଢ଼ୁଛି, ସମସ୍ତେ କୋଭିଡ୍ ନିୟମ ମାନି ଚଳନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ରାଜ୍ୟରେ COVID-19 ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଗତକାଲି 1191 ଟିକାକରଣ କେନ୍ଦ୍ରରେ 15-18 ବର୍ଷ ପିଲା 77,542 ଜଣ ପିଲାଙ୍କୁ ଟିକା ଦିଆଯାଇଥିଲା। ସୋ ଗତକାଲିର ଟିକାକୁ ମିଶାଇ 15-18 ବର୍ଷ ପିଲାମାନଙ୍କୁ ଟୋଟାଲ 342,232 ଜଣ ପିଲାଙ୍କୁ ଟିକା ଦିଆସାରିଲାଣି। ଏବଂ ଆମର ଟୋଟାଲ ଓଡ଼ିଶାରେ 5,16,00,000 ଡୋଜ୍ ଟିକା ଦିଆସାରିଲାଣି, ଯେଉଁଥିରେ କି ଫାର୍ଷ୍ଟ ଡୋଜ୍ ଟିକା ଦିଆହେଇଛି 91% ଲୋକଙ୍କୁ ଏବଂ ଉଭୟ ଡୋଜ୍ ଟିକା ନେଇଛନ୍ତି ଆମର 66%। ଆଜି ବି ଟିକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆମର ହେଲ୍ଥ କେୟାର ୱାର୍କର, ଫ୍ରଣ୍ଟଲାଇନ୍ ୱାର୍କର ଏବଂ 60 ଇୟର୍ସ ଏବଭ୍ ୱିଥ୍ କୋମର୍ବିଡ୍, ଏଇ ଯେଉଁ ବର୍ଗର ଲୋକଙ୍କୁ ଟିକାକରଣ କରାଯିବ, ସେମାନଙ୍କର ପ୍ରିକସନ୍ ଡୋଜ୍ ଦିଆଯିବ, ଯାହାକି ଆସନ୍ତା 10 ତାରିଖରୁ ଆରମ୍ଭ ହେବ। ଏବଂ ଏଇଥିରେ ଯେଉଁମାନେ ଉଭୟ ଡୋଜ୍ ନେଇଛନ୍ତି, ମାନେ ସେକେଣ୍ଡ ଡୋଜ୍ ବି ନେଇସାରିଛନ୍ତି, ସେମାନଙ୍କୁ ଦିଆଯିବ।